ସମ୍ବଲପୁର ଜିଲ୍ଲା ଯମନକିରା ବ୍ଲକ ସରଡା ଗ୍ରାମ ପଞ୍ଚାୟତ ତିଲେଇମାଲରୁ ସରଡା ଆର୍.ଡି. ରାସ୍ତାରେ ଏକ ବାଇକ୍ ଦୁର୍ଘଟଣାରେ ସରଡା ଅଞ୍ଚଳର ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ସରଡା ଗ୍ରାମର ରସିତ ବଲୁଆ କୌଣସି କାମ ପାଇଁ ଆସି ନିଜ ଘର ସରଡାକୁ ଏକ ବାଇକ୍ ଓଡ଼ି 15/2024 ଯୋଗେ ଫେରୁଥିବା ସମୟରେ ସରଡା ହାଇସ୍କୁଲ ପାଖ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ପଥରରେ ପିଟି ହୋଇଥିଲେ, ଫଳରେ ତାଙ୍କ ମୁଣ୍ଡରେ ଆଘାତ ହୋଇଥିଲା। ସ୍ଥାନୀୟ ଲୋକେ ଏବଂ ବିଦ୍ୟାଳୟରେ ଥିବା ଶିକ୍ଷକମାନେ 108କୁ ଯୋଗାଯୋଗ କରିଥିଲେ, ହେଲେ ସରଡାରେ ନେଟୱାର୍କ ସମସ୍ୟା ଥିବାରୁ ଯୋଗାଯୋଗ ହୋଇପାରିନଥିବା ବେଳେ ଉକ୍ତ ରାସ୍ତା ଦେଇ ସରଡା ଗ୍ରାମର ପୂର୍ବତନ ସରପଞ୍ଚ ଉମାକାନ୍ତ ପ୍ରଧାନ ଯାଉଥିବା ଦେଖି ଜନସାଧାରଣ ତାଙ୍କୁ ଘଟଣା ସମ୍ବନ୍ଧରେ ଜଣାଇଥିଲେ। ଦୁର୍ଘଟଣା ବିଷୟରେ ଜାଣିବା ପରେ ଶ୍ରୀ ପ୍ରଧାନ ସଙ୍ଗେ ସଙ୍ଗେ ଆହତଙ୍କୁ ନିଜ କାର ସାହାଯ୍ୟରେ ଯମନକିରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଓ ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ରସିଦଙ୍କ ଅବସ୍ଥା ଗୁରୁତର ଥିବାରୁ ଆହତ ରସିଦଙ୍କ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା।